ହ୍ୟାଲୋ ଗାଇସ୍, ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ଘରେ କେମିତି ତୁଳସୀ ଚଉରା ମୁଁ ପୂଜା କରୁଛି ଦେଖାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ମୋ ଭିଡ଼ିଓଟି ଶେଷରେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଘରେ ମୁଁ ଏଇଭଳି ଭାବେ ମା' ବୃନ୍ଦାବତୀଙ୍କୁ ପୂଜା କରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ।